ଜୟ ଜଗନ୍ନାଥ। ବାପା ମାଆଙ୍କର ଋଣ କେହି ବି ଏ ଜନ୍ମରେ କ'ଣ, ଏରକ 7 ଜନ୍ମ ଗଲେ ବି ସୁଝି ପାରିବନି। କାହିଁକି ନା ଏଟା ବ୍ୟାଙ୍କ ଋଣ ନୁହେଁ। ବ୍ୟାଙ୍କରେ ଲୋନ୍ ନେଇ ଆସିଲେ ଆଉ କିଛି ଦିନ ପରେ ଆମେ ତାକୁ ସୁଝି ପାରିବା। ମାଆଟିଏ କେତେ କଷ୍ଟ କରି ଗୋଟେ ଛୁଆକୁ ଛୋଟରୁ ବଡ଼ କରିଥାଏ। ବାପ ମଧ୍ୟ ସେମିତି ପିଲାଟିର ଲାଳନ ପାଳନ କରିବା ପାଇଁ ଆଉ ତାଙ୍କର ପଢ଼ାପଢ଼ି ପାଇଁ କେତେ କଷ୍ଟ ସହିଥାଏ। କିନ୍ତୁ ସେଇ ବାପା ମା ଯେତେବେଳେ ବୃଦ୍ଧ ହେଇଯାଆନ୍ତି, ଟିକେ ସାହାରା ପାଇଁ ଛୁଆଙ୍କର ସାହାଯ୍ୟ ଖୋଜେ, ସେଇ ଛୁଆମାନେ ସେ ବୁଢ଼ା ବାପା ମାର ସାହାରା ହୁଅନ୍ତିନି। କିନ୍ତୁ ଗୋଟେ କଥା ମନେ ରଖ ଭାଇ, ଆମେ ଯାହାକୁ ବୁଝୁ ବୋଲି ଭାବୁଛେ, ଟିକେ ଚିନ୍ତା କଲ ଦେଖିଆ, ସେଇ 2 ଜଣ ବାପା ମା ତମକୁ ଛୋଟରୁ ବଡ଼ କରିବା ପାଇଁ କେତେ କଷ୍ଟ ସହିଥିଲେ, ଆଉ ନିଜ ଜୀବନକୁ ଏତେ କଷ୍ଟ ସହିଥିଲେ ଯେ ନିଜ ଜୀବନକୁ ସେମାନେ ମରିବା ସହିତ ସମାନ କରିଦେଇଥିଲେ। କିନ୍ତୁ ଯେତେବେଳେ ସିଏ ବୃଦ୍ଧ ବୟସରେ ତୁମମାନଙ୍କର ଟିକେ ସାହାରା ଖୋଜୁଛନ୍ତି ବା ଟିକେ ଖାଦ୍ୟ 2 ଓଳି ଖାଇବା ଆଉ ଟିକେ ମେଡିସିନ ଦେହ ପାଇଁ, ସେତିକି ଟିକେ ଦେଇପାରୁନ। ତମେ ବି ଦିନ ଆସିବ, ତମେ ବି ସେମିତି ବୁଦ୍ଧପ୍ରାପ୍ତ ବୁଦ୍ଧ ବି ହବ ଏବଂ ତମର ପିଲାମାନେ ସେମାନେ ବି ତାର ଫଳସ୍ୱରୂପ ତମକୁ ସେଇଟା ହିଁ ଦେବେ। ଏଇଟା ଭାବି ପାରୁନ। ଠିକ ଯେତେବେଳେ ତମେ ବୁଦ୍ଧ ହେଇଯିବ, ସେତେବେଳେ ହିଁ ଏଇଟା ଚିନ୍ତା କରିପାରିବ। ଆମେ ଭାବୁଛେ ଯାହାକୁ ବୁଝ ବୁଝ ବୋଲି ଭାବୁଛେ, ବାପା ମାଆକୁ ଆମେ ଯୋଉ ବୁଝ ବୋଲି ଭାବୁଛେ, ଟିକେ ଚିନ୍ତା କର ଦେଖିବ, ସେବା କର ଦେଖିବ, ସବୁ ଦୁଃଖ ତମର ଉଭେଇଯିବ। ଆଉ ଆମେ ପୃଥିବୀରେ ଯେତେବେଳେ ପାଦ ଦେଲେ, ସେତେବେଳେ ମାଆଙ୍କ ଗର୍ଭରୁ ହିଁ ଆସିଥିଲେ। ଆମେ ଡାଇରେକ୍ଟ କେଉଁଠୁ ଉଡ଼ି ଆସିନଥିଲେ। ତ ମା ସେଇଥିପାଇଁ ଆମର ଭଗବାନ, ବାପା ମା ସେଥିପାଇଁ ଜୀବନ୍ତ ଦେବତା ବା ଜୀବନ୍ତ ଦେବତା ହେଉଛନ୍ତି ଆମର ଭଗବାନ। ମନ୍ଦିରକୁ ଯିବା ଅପେକ୍ଷା ନିଜର ବାପା ମା କୁ ଯଦି ପ୍ରତିଦିନ ପୂଜା କରିବା ଆଉ ତାଙ୍କର ଯଦି ହେଫାଜତ କରିବା, ତାଙ୍କ କଥା ବୁଝିବା, ତାହେଲେ ସେଇଟା ହିଁ ଭଗବାନ ଖୁସି ହେବେ। ଆମେ ଭାବୁଛେ ଯେ ମନ୍ଦିରକୁ ଯିବା, ଫୁଲ ଫଳ ଆଉ ଦୀପ ଦୀପ ଦେଇକି ଭଗବାନଙ୍କୁ ସନ୍ତୁଷ୍ଟ କରିବା, ସେଇଟା କେବେ ଭଗବାନ ଚାହାନ୍ତି ନାହିଁ। କେବଳ ଭଗବାନ ଚାହାନ୍ତି ଯେ ମତେ ସନ୍ତୁଷ୍ଟ କରିବା ଅପେକ୍ଷା ତୋ ଘରେ ଜୀବନ୍ତ ଦେବତା ଅଛନ୍ତି, ପ୍ରଥମେ ତାଙ୍କୁ ସନ୍ତୁଷ୍ଟ କର। କିନ୍ତୁ ସେଇଟା ଆମେ ବୁଝିପାରୁନେ। ଆମେ ଯେହେତୁ ମଣିଷ, ସବୁବେଳେ ପାଇଁ ମିଛ ମାୟା ସଂସାରରେ ବୁଡୁଛେ ଆଉ ନିଜର ଆତ୍ମଜ୍ଞାନ ବା ନିଜର ନିଜ ଭିତରେ ଥିବା ଚିନ୍ତନ ବା ଜ୍ଞାନକୁ ଭୁଲି ଯାଉଛେ। ବାପା ମା ହେଉଛନ୍ତି ଆମର ଜୀବନ୍ତ ଦେବତା, ଆଉ ତାଙ୍କ ପାଇଁ ସବୁ ସୁଖ ଉଜାଡ଼ି ଦିଅ। ସେ କିଛି ବାସ୍ ଚାହୁଁନାହାନ୍ତି। ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦଉଛ, କଣ ମିଳୁଛି? ସେଟା କଣ ଖୁସି? ଖୁସି ନାହିଁ। ସେ ବାପା ମା ଯଦି ହସିବେ, ତାହେଲେ ଆମର ସୁଖ ହିଁ ଆସିବ, ଆମର ଦୁଃଖ ହିଁ ଦୂରେଇ ଯିବ।